ଡେଲି ଡେଲି ସେଇ ସେମ୍ ଟାଇପ୍ର ଜଳଖିଆ ଖାଇବାକୁ ଯଦି ବୋର୍ ଲାଗୁଛି ଆଉ ଟିକେ ଡିଫରେଣ୍ଟ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ମୋର ରେସିପିଟି ଦେଖନ୍ତୁ। ଦେଖିଲା ପରେ କହିବେ ସାଙ୍ଗେ ସାଙ୍ଗେ ତିଆରି କରିବା ପାଇଁ। ଘରେ ସମସ୍ତେ ଖାଇବାକୁ ଭଲ ପାଇବେ, ତା ସହିତ ପିଲାଙ୍କ ଟିଫିନ୍ ପାଇଁ ମଧ୍ୟ ଏ ଗୋଟେ ବେଷ୍ଟ ଅପସନ୍। ବର୍ତ୍ତମାନ ସିଜିନ୍ରେ ମକା ପ୍ରଚୁର ପରିମାଣରେ ମିଳୁଛି। ଆଉ ଆମର ଯେଉଁ ମକା ଆସିଥିଲା ନା, ଟିକେ ନାକୁ ଶୁଖିଲିଆ ଲାଗୁଥିଲା, ମିଠା ଲାଗୁନଥିଲା। ଏ ମକାରେ କ'ଣ ତିଆରି କଲେ ବହୁତ ଟେଷ୍ଟି ଲାଗିବ ବୋଲି ଭାବି ତାକୁ କିଛି ମୁଁ ଏଇଭଳି ତିଆରି କରିଦେଲି। ତାହେଲେ ଆସନ୍ତୁ ଦେଖିବା, ମୁଁ ଏ ମକାରେ କ'ଣ ଭାବିକି ତିଆରି କଲି ଯେଉଁଟାକି ଏତେ ବଢ଼ିଆ ଲାଗୁଛି। ଆଜିକାଲି ମକା କିଣିବାକୁ ଗଲାବେଳେ ଗୋଟା ମକା କିଣିବ, ନହେଲେ ନାହିଁ ବି ସେମାନେ ଏମିତି ଛଡ଼େଇକି ମଞ୍ଜି ବି ଦେଇ ଦେଉଛନ୍ତି। ଆମେ ଏଇ ମଞ୍ଜିରୁ 1/2 କିଲୋ ନେଇ ଆସିଥିଲୁ। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଇ ମକା ମଞ୍ଜିରୁ 1 କପ୍ ନେଲି ଆଉ ତା ସହିତ 1/2 କପ୍ ସୁଜି ନେଲି ଆଉ ତା ସହିତ ମୁଁ 1/2 କପ୍ ପାଣି ନେଲି। ମାନେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ବ୍ୟାଟର ତିଆରି କରିବା। ଅଧା ଗ୍ରାଇଣ୍ଡିଙ୍ଗ କରୁଥିଲି, ମନେ ପଡ଼ିଲା, ଆରେ ଲୁଣ ପକେଇନି। ଲୁଣ ପକେଇ ବୋଲି ଭାବି ଭାବିଲି, ଟିକେ ନାକୁ ଦହି ଦେଇଦେଲେ ବି ଆର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ସେଥିପାଇଁ 2ରୁ 3 ଚାମଚ ଦହି ଦେଇଦେଲି ଆଉ ଲୁଣ ଟିକେ ଦେଇ ତାକୁ ଗୋଟେ ବ୍ୟାଟର ତିଆରି କରିଦେଲି। ବ୍ୟାଟରଟି ହେଇଗଲା ପରେ ଦେଖନ୍ତୁ ଆର କନସିଷ୍ଟେନ୍ସି। ବର୍ତ୍ତମାନ ୟା ଦେହରେ କିଛି ମସଲା ଦେଇଦେବା। ରଙ୍ଗ ଟିକେ ଭଲ ହେବା ପାଇଁ ମୁଁ ନେଇଯାଇଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତା ସହିତ କଟା ଧନିଆ ପତ୍ର, କଟା ପିଆଜ, କଟା ଅଦା ଆଉ କଟା କଞ୍ଚା ଲଙ୍କା। ଏସବୁକୁ ନେଇଗଲା ପରେ ଭାବିଲି ଆଉ ଟିକେ ପରିବା ମିଶାଇ ଦେବା। ତ ଚୁନ ଚୁନ କରି କାଟିକି କିଛି ବିନ୍ସ ମିଶାଇ ଦେଲି ଆଉ କିଛି ଗାଜର ମଧ୍ୟ ମିଶାଇ ଦେଲି। ଆଉ ଟିକେ ଏକ୍ସଟ୍ରା ଫ୍ଲେଭର ପାଇଁ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଗଲି। ସେଥିରେ 2 ଚାମଚ ସୋରିଷ ଗୁଆକ ଟିକେ ଫୁଟେଇ ଦେଲି। ଫୁଟିଲା ବେଳେ ସୋରିଷଟା ଛିଟକିବ ବୋଲି ମୁଁ ଗୋଟେ ଲୁହା ଖଡ଼ିକା ତା ଉପରେ ଏମିତି ରଖିଦେଇଛି। ଫୁଟି ଆସିଲା ପରେ ଟିକେ ହେଙ୍ଗୁ ଦେଇଦେଲି। ଗ୍ୟାସ୍ ଫ୍ଲେମ୍ ଅଫ୍ କରି ଏଇ ତଡ଼କାକୁ ଆଣିକି ଆ ଦେହରେ, ଏଇ ବ୍ୟାଟରରେ ମିଶାଇ ଦେଲି। ବାସ୍, ଭାବିଲି ଏତିକିରେ ମୋର ହେଇଯିବ। ୟାକୁ ଭଲ କି ଗୋଳିଆ ଗୋଳି କରିଦେଲି। ଦେଖନ୍ତୁ, ମୋର ବ୍ୟାଟରଟିର କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ହେଲ୍ଦି ନିହାତି ଜଳଖିଆଟି ହେବ ଆଉ ତା ସହିତ ଟେଷ୍ଟି ବି ହେବ। ଆପଣଙ୍କ ପିଲାଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ଅପସନ୍ ହେବ ନା ନାହିଁ କହିଲେ? ବର୍ତ୍ତମାନ ଏବେ ଗୋଟେ କରେଇରେ ତେଲ ଗରମ କରି ଏଇ ବ୍ୟାଟରରୁ 2 ଚାମଚ ନେବା, ତାପରେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ସମୟରେ ମୁଁ ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେଇଥିଲି। ତାପରେ 2 ମିନିଟ୍ ପରେ କଭର୍ ଖୋଲିକି ଦେଖାଉଛି, ଆମର ପିଠାଟି କେତେ ବଢ଼ିଆ ହେଇଛି। ଆଉ ପୁରା ଓଲଟ ପାଲଟ କରି ଦୁଇ ପଟ ଯାକ ପୁରା ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସବୁ ପିଠଉରେ ଏଇଭଳି କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ମକାର ପିଠା ତିଆରି ହେଇଗଲା, ଆଉ ଟେଷ୍ଟି ବି, ହେଲ୍ଦି ବି। ଗରମ ଗରମ ଯେଉଁ ବି ଚଟଣିରେ ୟାକୁ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଟମାଟୋ ଚଟଣି ଆଉ ପୁଦିନା ଚଟଣି ଦୁଇଟାକ ତିଆରି କରିଛି। ଭାବୁଛି ଆଜିର ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ତିଆରି କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟସରେ ହେଲ୍ଦି ଆଉ ଟେଷ୍ଟି ଲେଖିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।